ବର୍ଷ ପରେ ମୁଁ ଓଡ଼ିଶା ମାଟିରେ ପାଦ ଦେଲି। ଓଡ଼ିଶା କାହିଁକି ମୋତେ ବଦଳିଲା ଭଳିଆ ଲାଗୁନି। ଶଳା ହିମାଳୟ ଆଡ଼କୁ ଯୋଉ ପେଙ୍ଗୁଇନଟା ଯାଉଥିଲା ତାକୁ ସମସ୍ତେ ଭୁଲିଗଲେଣି। ଯୋଉ ହୁଡୁହୁଡୁ ବାତ୍ୟାରେ ଗଛ ଗୁଡ଼ାକ ଉପୁଡ଼ିଥିଲା ସେଗୁଡ଼ାକୁ ବି କମିଲାନି। ସେ ଶଳା ମାଙ୍କଡ଼ ଛୁଆକୁ ତା ନାଁ ମିଳିଲାନି। ହେଲେ ମତେ ନାଁ ମିଳୁଛି ଚାକିରି, ନାଁ ମିଳୁଛି ଠିକିରି। ଆଉ କିଏ ମିଳିବେନି। ଶଳା ମୁଁ ଭୂତ ହେଇକି ମରିଯିବି। ଶଳା ବୁଲିକିରି ଶଳା ଏତେ ଦିନରେ ଗୋଟେ କଲ୍ ମିଳିଲା। ମୋ ଝିଅକୁ ଗୀତ ଶୁଖେଇବୁ ବୋଲି ମତେ ସିଆଡ଼ୁ ଡକା ପଡ଼ିଲା। ବାଧ୍ୟ ହେଇକିରି ମୁଁ ଆସିଲି। ଶଳା ମୁଁ ଖୋଜି ନାଁ ଦେଲି, ସେ ଲୋକର ଜାଗା ମିଳୁନି। ଚିଠିରେ ଲେଖି ପକେଇଲା ଅମେକି ଜାଗା, ଅମେକି ଗଛ, ଅମେକି ନଳ ନା ମୋ ପାଟି ଧନ ମାରିଯାଉଛି। ଶଳା ଇଏ ତ ସେଇ ଜାଗା। ଘର ଆଗରେ ନଡ଼ିଆ ଗଛରେ କଷି ପଇଡ଼, ପୁଣି ତାର ଶଳା ରସିଆନ୍ ଟାଇପର ଥୋପ ପାଣି ଗଲା। ଶଳା 16 25 କାମ କରୁଛି, ଏବେ ପାଣି ପଡୁଛି ନା। ଏଇ ଶଳା ବୁଢ଼ାକୁ ଆଜି ଶଳା ମୋ ଭୂତ ଜନ୍ମର ଏଠି ନ ବାଢିଛି ତାହେଲେ ମୋ ନାଁ ବି ବିବି ନୁହଁ। ଅଙ୍କଲ ହଁ ବାବା, କଣ କହିଲା? ଟୋକାଟାର ବୟସ 18 20। ଆରେ ବାବା, ଦେଖିବାକୁ ହ୍ୟାଣ୍ଡସମ୍ ଅଛି। ଠିକ ଅଛି ବାପା, ଠିକ ଅଛି। ତମେ ଶୀଘ୍ର ଆସିବ। କୋଉଠି ଗୋଟେ ହାତକାଉଡ଼ି ମାରି ଜମା ପଡ଼ିବନି। ରହିଲା ବାପା, ରଖୁଛି। ହଁ ବାପା କଣ କହିଲେ? ମୁଁ ଯାଇକି ଟିକେ ଦେଖେ। ଗୋଟେ ତମର ଯୋଡ଼ି ତା ଷ୍ଟାଇଲ ପୁରା ଅନୁଭବ ମହାନ୍ତି। ତା ସ୍ମାଇଲ ପୁରା ବୁଧା ଦିଦି। ଆଉ ତା ଫାଇଟ ତ ପୁରା ଶଳା ସେ ଯୋଉ ଆମର ଯୋଉ ହିରୋଟା କଣ ସିଦ୍ଧାର୍ଥ ମହାପାତ୍ର। तो गोरा गालो देखी नजर जाए लाखी। अच्छा बड़ सुंदर तो दुई आखी नजर जाए लाखी। गोरा गालो देखी नजर जाए लाखी। ମୁଁ ହଉଛି ସିଏ ମତେ ଡାକିଛି। ତମେ ଡାକିଛି କିଏ? ଏ ଘର ମାଲିକ କିଏ? ବାଂଲାଦେଶ ମୁଁ କଣ ବାଂଲାଦେଶ ସାରା ଏସ୍ଆଇଆର ଭୟରେ ତମ ଘରେ ଆମେ ବି ନମସ୍କାର ନେଲ। ତମେ କିଏ? ତମକୁ ଏଠି ପଠେଇଛି ସିଏ। ମୋ ବାପା ହଉଛି ସିଏ। ତାମାନେ ତମେ କଣ ଗୋବର୍ଦ୍ଧନ ଅଙ୍କଲଙ୍କ ଝିଅ? ବୁଢା ମାଲ ଖଣ୍ଡେ ରଖିଛି ଆଉ କଣ? ଇଏ ଝିଅ ନୁହଁ ବେ, ଇଏ ହଉଛି ସୂର୍ଯ୍ୟ ଚନ୍ଦ୍ର ଅଧ କିଲେ। ଆଚ୍ଛା ତମ ବାପା କଣ ଘରେ ନାହାନ୍ତି? ଭଲ ହେଇଛନ୍ତି। ବାପା ଘରେ ନାହିଁ, ଯେ ଏକୁଟିଆ ଅଛନ୍ତି। ଲାଇଟ୍ ଗୁଡାକ ବନ୍ଦ କରିଦେଲେ ସବୁ କାମ। ନାଇଁ ମାନେ ମୋ କହିବା କଥା, ତମ ବାପା ଫେରିବାର କିଛି ସମ୍ଭାବନା ଅଛି?